ସୁନ୍ଦରଗଡ଼ ଜିଲ୍ଲାରେ ଚାଷ ଜମିକୁ ଜଳସେଚନ ସୁବିଧା ନିମନ୍ତେ ବିଭିନ୍ନ ପଦକ୍ଷେପ ସୁନ୍ଦରଗଡ଼ ଜିଲ୍ଲାରେ ଚାଷ ଜମିକୁ ଜଳସେଚନର ସୁବିଧା ସହିତ ଭୂତଳ ଜଳସ୍ତର ବୃଦ୍ଧି କରିବା ଲାଗି ଚାଷୀଙ୍କ ପଡ଼ିଆ ଜମିରେ ଫାର୍ମ ପଣ୍ଡ ବା କ୍ଷେତ ପୋଖରୀ ଖୋଳାଯାଉଛି। 5T ଅଧୀନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଜଳ ବିଭାଜିକା ମିଶନ ପକ୍ଷରୁ ଏହି ପ୍ରକଳ୍ପ କରାଯାଉଛି। 2020-21 431 କ୍ଷେତ ପୋଖରୀ ଖୋଳାଯାଇଛି। ଜିଲ୍ଲାର ସମସ୍ତ 17 ବ୍ଲକରେ ଏହି ପ୍ରକଳ୍ପ କରାଯାଉଛି। ଏଥିରେ ମହାତ୍ମା ଗାନ୍ଧୀ ନରେଗାକୁ ଯୋଡ଼ାଯାଇ ଶ୍ରମଜୀବୀମାନଙ୍କୁ ମଜୁରୀ ଦିଆଯାଉଛି। ଏହି ପ୍ରକଳ୍ପ କରିଥିବା ଚାଷୀମାନେ ରବି ଏବଂ ଖରିଫ ଋତୁରେ ବିଭିନ୍ନ ପ୍ରକାରର ଫସଲ କରି ପରିବାର ଚଳାଉଛନ୍ତି ବୋଲି ଜଣାପଡ଼ିଛି।